सबुठ बड़ लाइफ रे हमर प्रॉब्लम कौन जान लड़ाई सांग सांग सारे लड़ाई झगड़ा ହେଇକି ବି ଆମେ ତା ସାଙ୍ଗରେ କେବେ ଭଲ ହେଇପାରୁନେ ତାର କାରଣ କ'ଣ ଅଛି ମଝିରେ ଆମର ଇଗୋ ପଳେଇ ଆସୁଛି ଯେ ତୋ ଇଗୋ ଠାରୁ ମୋ ଇଗୋ ବଡ଼ ତୁ କ'ଣ ବଡ଼ ମୋ ଠାରୁ ମୋ ଇଗୋ ତୋ ଠାରୁ ବଡ଼ ତ ଏ କଥା ତୁ କାହିଁ କରୁନୁ ମୁଁ କାହିଁ କରିବି ଏ କାମ ତୁ କାହିଁ କରୁନୁ ମୁଁ କାହିଁ କରିବି ତ ୟା ଭିତରେ କରି ତମେ କ'ଣ ଫାଇଦା ପାଉଛ କ'ଣ ଲାଭ ପାଉଛ ୟା ଚକରରେ ଆମେ କ'ଣ କରୁଛେ ଲାଇଫରେ ଭଲ ମଣିଷକୁ ଆମେ ହରେଇ ବସେ ୟା ଏମିତି କରିକି ଗୋଟେ ଲାଇଫରେ ବହୁତ ଭଲ ମଣିଷ ଆମ ଲାଇଫରେ ହରେଇ ବସେ ଯାହାଫଳରେ ପରେ ଆମେ ପସ୍ତଉଛୁ ଜାଣିପାରୁଛୁ ଯେ ଆମେ ପସ୍ତଉଛୁ ସେ ଲୋକ ଲାଇଫରେ ପଳେଇଲେ କି ଆମକୁ ବହୁତ ଗିଲ୍ଟ ଫିଲ୍ ହେଉଛି ତଥାପି ତା ମଝିରେ ଆମର ଇଗୋ ପଳେଇ ଯାଉଛି ଯାହାଫଳରେ କି ଆମେ ଆମ ଇଗୋକୁ ଫାଷ୍ଟ ରଖିଦେଉଛେ ତ ୟା ଦେହରେ ଆମେ ଲାଇଫରେ କେବେ ହେଲେ ଭଲ ମଣିଷ ହେଇପାରିବା ହଁ ତୁମର ସେଲ୍ଫ ରେସ୍ପେକ୍ଟ ଯଦି ଅଛି ହଁ ସେଲ୍ଫ ରେସ୍ପେକ୍ଟ ସାଙ୍ଗରେ କୌଣସି କମ୍ପ୍ରମାଇଜ୍ ନାହିଁ କିନ୍ତୁ ସେଲ୍ଫ ରେସ୍ପେକ୍ଟ ଆଉ ଇଗୋ ଭିତରେ ଯେଉଁ ଲେୟାରଟା ସେଇଟା ତ ବୁଝିବାକୁ ପଡ଼ିବ ଏଇଟା ଯଦି ବୁଝିକି ଯଦି ଜଣେ ମଣିଷ ସାଙ୍ଗରେ ଯଦି ଭଲ କଥାବାର୍ତ୍ତା ଯଦି ବ୍ୟବହାର କଲ ନା ସେ ମଣିଷ ତୁମକୁ ହୃଦୟରେ ବହୁତ ସମ୍ମାନ ଦେବ ବହୁତ ପୂଜା କରିବ ତୁମକୁ ତ ଏ ଇଗୋ ଫିଗୋ ଚକ୍କର ଛାଡ଼ି ଲାଇଫରେ ଭଲ ଗୋଟେ ହ୍ୟୁମାନ୍ ବିହେଭିୟର ଆପଣଙ୍କ ପାଖରେ ରହିବା ନିହାତି ଦରକାର ଛାଡ଼ ୟା ଫାଲତୁକା ଇଗୋ ପାଇଁ କେତେ ଆମ ନୁକସାନ ହେଉଛି ଯାହା ହେଇଛି ଆଉ ଲାଇଫରେ କେବେ ଇଗୋ ବେଶୀ କରିବେ ଧନ୍ୟବାଦ।